ସର୍ବଭାରତୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ସହବନ୍ଧିତ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର ରାଜ୍ୟ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କର ରାଜ୍ୟସ୍ତରୀୟ କନଭେନସନ ସଂଘର ସଭାପତି ବିଜୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ସଭାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସ ମହାପାତ୍ର ଉପସଭାପତି ବ୍ରଜବନ୍ଧୁ ପ୍ରଧାନ ପଦ୍ମଜା ଆଚାର୍ଯ୍ୟ ସାଧାରଣ ସମ୍ପାଦିକା ସରସ୍ୱତୀ ବେହେରା ଅନୁସୟା ପ୍ରଧାନ ପ୍ରମୁଖ ଗୋଷ୍ଠୀ ସହାୟିକାମାନଙ୍କର ବହୁବିଧ ସମସ୍ୟା ଓ ସରକାରୀ ପ୍ରତାରଣା ଉପରେ ଆଲୋଚନା କରିଥିଲେ সংঘ বাৰম্বাৰ আন্দোল কৰিব ফলত চৰকাৰ তাৰিখেৰে দৰমা প্ৰদান আঞ্চলিক মঞ্চ গৃহ নহব পৰ্যন্ত ভৰাঘৰে সভা কৰিবকৃতি সম্মতি প্ৰদান পাৰ্চয় পত্ৰ দৰমা প্ৰস্তুতিকান ছুটি দুই হাজাৰ উনৈশ মচহু চালি দৰমা প্ৰদান প্ৰভৃতি দাবী পূৰণ কৰিলে মুখ্য দাবী প্ৰচৰ কৰি নাহীৰে সংঘৰ ৰাজ্যস্তৰীয় সন্মিলনীৰে চি আৰ পি মানুহ চৰকাৰী মান্যতা সৰ্বনিম্ন মজুৰি ছবিশ হাজাৰ टा प्रदान सिआरपि म ल्यापटप आञ्चिक बैठक गृह निर्माण उपयुक्त टिए ओ प्रदान मासिक दरमा अन्य प्राप्य आकाउन्टले सिधासँग प्रदान भिआरएफ फ्डको दस लक्ष टा वृद्धि यहाँ परिचालना गोष्ठी सहायताको অতিরিক্ত পারিশ্রমিক প্রদান সিআরপি মানক কার্য ব্যতীত সরকার বিভিন্ন যোজনার কার্যপ্রি অতিরিক্ত প্রাপ্য প্রদান কৃষি মিত্র প্রাণী মিত্র কাজ তুলাও বা সিআরপি মানু অ অতিরিক্ত প্রাপ্য প্রদান সিআরপি মানু সামাজিক সুরক্ষা প্রদান সহ পঁচটি বর্ষক কার্যকাল বৃদ্ধি করা দাবি করা জেলার নেতৃত্ব বাসন্তী বারিক ধনঞ্জয় নায়ক সীমা সিং ବସୁମତୀ ମହନ୍ତ ଅନୁସୟ ପ୍ରଧାନ ପୂର୍ଣ୍ଣିମା ନାୟକ ମନୋରମା ଜେନା ଅଞ୍ଜଳି ଦାସ ଚମ୍ପାବତୀ ପ୍ରଧାନ ପ୍ରମୁଖ ସରକାର ସେମାନଙ୍କର ମୁଖ୍ୟ ଦଶ ଦଫା ଦାବି ପୂରଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଘୋଷଣା କରିଛନ୍ତି ବ୍ରଜବନ୍ଧୁ ପ୍ରଧାନ ରାଜ୍ୟ ସମ୍ପାଦକ ଅଖିଳ ଭାରତ ଟ୍ରେଡ୍ କଂଗ୍ରେସ ସଂଘ ଜନଶକ୍ତି ଅଣ୍ଡରେ କାମ ଅଧୀନରେ କାମ କରୁଥିବା ଗୋଷ୍ଠୀ ସହାୟକମାନଙ୍କର ନେତୃତ୍ୱମାନଙ୍କର ରାଜ୍ୟସ୍ତରୀୟ କନଭେନସନ୍ ପୁରୀ ରହୁ ଗୋଷ୍ଠୀ ସହାୟିକା ମାନେ ବହୁ ଗୁରୁତ୍ୱପୂର୍ଣ୍ଣ କାମ ରାତି ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟ କରିବା ପାଇଁ ଲାଗିଛନ୍ତି କିନ୍ତୁ ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁଛି ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ ମଧ୍ୟ ସେମାନଙ୍କ ଦରମା ବୃଦ୍ଧି ହେଉନି ତେଣୁ ସେମାନଙ୍କୁ ସର୍ବନିମ୍ନ ସରକାରୀ ମାନ୍ୟତା ଦିଅନ୍ତୁ ସେମାନଙ୍କର ମଜୁରୀ ବୃଦ୍ଧି କରନ୍ତୁ ସେମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଦିଅନ୍ତୁ ଏବଂ ମାନଙ୍କର ଏବଂ ବିଭିନ୍ନ ଯେଉଁ ଦାବି ଅଛି ସେ ଦାବିକି ତୁରନ୍ତ ପୂର୍ଣ୍ଣ କରିବା ପାଇଁ ଆମେ ଆଜି ଭବିଷ୍ୟତ କର୍ମପନ୍ଥା ନେବା ପାଇଁ ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ପାଳନ କରି ଭବିଷ୍ୟତ କର୍ମ ଆଜି ଏବଂ କାଲି ଦୁଇ ଦିନ ଧରିକିରି ଏଠି ଚାଲିବ ଏବଂ ଏଠି ଆମର ଭବିଷ୍ୟତ କର୍ମପନ୍ଥା ନିର୍ଦ୍ଧାରଣ କରାଯିବ ସରକାର ଯଦି ଗୋଷ୍ଠୀ ସହାୟିକା ମାନଙ୍କର ଦାବି ପୂର୍ଣ୍ଣ ନ କରନ୍ତି ତାହେଲେ ଆଗକୁ ଉତ୍ତର ଏବଂ ବହୁତ ଗୁରୁତର ଭାବରେ ଗୋଷ୍ଠୀ ସହାୟିକା ମାନେ ଗାଁ ଗହଳିରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ